गुड़ी होती पुरी अक्षय बर्तमान जदि आम देखा जहाँ अजेश कहते जे आईन मंत्री आज प्रतिक्रिया आसी 14 तारीख रत्नभंडार खोल एक प्रकार स्पष्ट दरकार पड़े एसओपी रे किछिटा परिवर्तन करा जाय पारे आपन पाखरु कौन किछि अपडेट आसुचे निश्चित भाव जेहेतु चलित बर्ष रथयात्रा रही तो निश्चित भाव 15 तारीख में बाहुड़ा रही पूर्व यह रत्नभंडार खोल प्रक्रिया जहाँ प्रस्तुत होती आम सहित वरिष्ठ दैतावी सेवायत विनायक विश्वास विनायक दास महत अच्छा विनायक बाबू कह आईन मंत्री जो कहे 14 तारीख में प्रायत खोल रत्नभंडार तेणुता भितर कि भाव में यह व्यवस्था करें निष्पत्ति कि देखुंट ना आम तो प्रथम आगे रत्नभंडार खोल सुरक्षित अच्छे ना भंडार घर सुरक्षित अच्छे ना या निश्चित भाव में गोटे जो एड़ बड़ कार्य कर विभिन्न राजनैतिक दल आपको इश्यू करते तेणुक खोल जाऊ आम स्वागत करवा तेणुक गोटे जिनस रत्नभंडार जी खोल तेल सरकार घोषणा को अपेक्षा अच्छी तार कौली भाव में एसओपी कर रत्नभंडार कौटे अस्थायी कौटे अस्थायी घर रही पड़छार आम अच्छे चांगड़ा घर भितर अस्थायी सिंहास जी भंडार घर कराए तो सुरक्षित महाप्रभु जिनस रीतिकांति ठीक भाव हम मरामती गणति समस्त जिन सब हो पार तेणुक जहाँ भी हम नवमी दर्शन जदि अच्छी से दिन तेणुक आम दर्शन गर्भगृह बंद अच्छी नीति ये करने अभिज्ञ अफसर मैंने अच्छा स्पेशल अफसर मैंने अच्छा से कम भी सीट हो पार तेणुक आम अपेक्षा कर घोषणा को आदि बाहर को कौन व्यवस्था कराए आम बाहर को व्यवस्था हेल्ला निश्चित भाव में विरोध रहा महाप्रभुरा जो भाव में रूपा ईटा बाहर था बर्तमान रूपा ईटा कौ अवस्था अच्छे आपने जानते माने महाप्रभुकर से जिनस से भितरकाट पाखे चांगड़ा घर पाखे रहू एवं से महाप्रभुकर अस्थायी भंडार घर रहीक बर्तमान महाप्रभुर मणति गणति सब कार्य हो तादेर निश्चित कौन से अथवा हम कार्य तो खोली देले हमी पुणी तरह कंटिन्यू कर भितर बाहुड़ा अच्छी नीलाद्री विजय अच्छी पहंडी अच्छी भक्त पहुंचे दर्शन हम तर के चलो ना ना शुणु जो दिन आम अच्छी नीलाद्री विजय से दिन से दिन कम बंद कर तेणुक अस्थायी जगह को आग स्थानातरित होने असुविधा रही मोर से आशा अच्छी समय तक जो जगमोहन तले भितरकाट अंचल टाक संपूर्ण बंद कर सब कार्य बाहर किसी आस बाहर को किसी आसबना से पाखे गोटे अच्छे आम धुकड़ी द्वार सामना हूँ चांगड़ा मेकअप घर तार भितर अस्थायी जिनस रही बंद हम तार सी भी सिक्यूरीटी कड़ा नजर भितर रिश्चित ठीक समय आसला जितेबाला जिलापाल चाबी देबे एवं खोलिबे खोलिया परे प्राथमिकता आगे स्थिति अनुधान से माने करिबे जेतेबाय जो टीम गुड़ रहिबे से टीम से आउ कोमन रहिबार आवश्यकता अछि कारण खाली से कमिटी जिबेनी जिलापाल अछि एसपी अछि अन्यन सब नवा सेफ्टी प्रिकॉशन नवा पड़िबो गोटे तरबरिया भाव जो करथिले कमिटी तादर से माने जानिले जे भंडार टिकाम नथिला देवळ कोन नथिला तडो कोन नथिला तेतर पुणी ताकु पुणी पुणी पछर ताकु ऐड करा गला तेनकर पूर्वर जो कमिटी हेतला से भाई भाव में कमिटी कराऊ से समय 2018 मसीह जो व्यवस्था कराइला से ही व्यवस्था कराऊ परिचालना कमिटी तर ना तेणुक ये सब जिनस निरी ठीक भाव में कराऊ समस्त निरी कार्य कले महाप्रभु कार्य ठीक रोक रत्नभंडार सुरक्षित रत्नभंडार मरामती गणति सब जिन ठीक आसर जहाँ सुन अलंकार काढ़े चांगड़ा घर कौन सब जिन रही पार ना मुझे जो चांगड़ा घर हो निश्चित भाव में सब जिन जमी जहाँ रखा भितर र जो नीतिकांति रही महाप्रभु कारण ये कार्य व्यापक चलो ताकि भक्त दर्शन अच्छी नीतिकांति केमती भक्त मानक आतरकाट पाक छड़ा बाहर काट दर्शन एसओपी टाइम अपेक्षा करवा क्या ये सब जिनस मैंने भितरकाट पाक दर्शन निश्चित भाव समय बंद रो जो समय बंद रो समय कार्य चलो बाहर काटू भक्त मैंने दर्शन करेंगे कौन से असुविधा हम ना से गोटे तार एसओपी टा कले आम कौट कौन भूल भटक रही आम निश्चित भाव तार प्रतिक्रिया रखा खाली जाए इंस्पेक्शन करके आसन देखिए आसत कौन कौन स्थिति कौन स्थिति चाबी से ठीक खोल कि ना पूरी डुप्लिकेट चाबी जब अच्छे से भंगा है कि ना ये सब जिन आस जो मैंने रही तो किभली भाव सब कर रखा दरकार ना ना जो जो भाव टीम कर 2018 मसीह एप्रिल 4 जो भी भाव टीम होता से टीम ही रोक से टीम से क्या अलग लोक नहीं पारती कितने से जहाँ एसओपी जो जारी होता से भाव में तो करागले निश्चित भाव में जिनस ठीक भाव में चलो एवं बर्तमान जिनसटा अस्थायी जगह कौटा से करो आम भाव से चांगड़ा घर ठीक हम बोली तेणु कौन है आमको टे अपेक्षा कर सरकार घोषणा को कितना सब निष्पत्ति राज्य सरकार अच्छे सुधपित रहा पड़ो कारण से भाव में सुधपित भाव रही पड़ा
ସେ ଶୁଣନ୍ତୁ, ଯେମିତି ପରା କହିଲି ଯେଉଁ ଟିମ୍ ରହିଥିଲା ସେଇଭଳି ଭାବରେ ସେଇ ଟିମ୍ କରନ୍ତୁ, ସେମାନେ ଅଲଗା ଲୋକଙ୍କୁ ନେଇପାରନ୍ତି, ଆଉ କାହାକୁ ନେଇପାରନ୍ତି, ତା'ଠୁ ଆହୁରି କିଏ ଜାଣିବା ଲୋକ ଅଭିଜ୍ଞ ଲୋକ ନେଇଥାନ୍ତି, ତେଣୁକରି ସେଇଭଳି ଭାବରେ ସେ ଟିମ୍ ତିଆରି ହେବ, ସେ ଟିମ୍ ଯାଇକି ତା ଭିତରେ ପଶିକି ସମସ୍ତେ କରିବେ ଚାଙ୍ଗଡ଼ାକ ରଖିବେ। ତାପରେ ସ୍ଥାୟୀ ବ୍ୟବସ୍ଥା କ'ଣ ଆଗକୁ କରିବାକୁ ପଡ଼ିବ? ସ୍ଥାୟୀ ବ୍ୟବସ୍ଥା ଯେତେବେଳେ ହେବ ଆମର ହେଇଯିବ ରତ୍ନଭଣ୍ଡାର ମନକୁ ସ୍ଥାୟୀ ସେଠିକି ପଳେଇବ ସମସ୍ତ ଜିନିଷ ତକ, ଅସୁବିଧା କିଛି ହେବ ନାହିଁ। ସେ ସମସ୍ତ ଜିନିଷ ଆମର ଯେଉଁମାନେ ସେବାୟତ ମାନେ ଯେଉଁମାନେ ରହିବେ ନିଶ୍ଚିତ ଭାବରେ ସେବାୟତ ତାଙ୍କର ଅଲଗା କାମ, ଛତିଶା ନିଯୁକ୍ତ ମହାପ୍ରଭୁଙ୍କ ସେବାର ଅଲଗା କାମ, ଏଇ ଟିମ୍ର ଅଲଗା କାମ ରହିବ। କହିବା ମଧ୍ୟ ଆଉ କିଛି ଅଛନ୍ତି ତ ତାଙ୍କ ନବା ତ ନିଶ୍ଚିତ ଭାବେ ନିଶ୍ଚିତ ଭାବରେ ଅକ୍ଷୟ ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ରହୁଛି ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଯେତେବେଳେ ଖୋଲିବାକୁ ଏକ ପ୍ରାୟ ନିଶ୍ଚିନ୍ତ ହୋଇଯାଇଛି, ସମସ୍ତଙ୍କର ଅପେକ୍ଷା ରହୁଛି ରତ୍ନଭଣ୍ଡାର ଖୋଲିବା ପରେ କ'ଣ କ'ଣ ସ୍ଥିତି ଉପରେ ରହିଛି, ରତ୍ନଭଣ୍ଡାର ଯାଞ୍ଚ କମିଟି କ'ଣ ରିପୋର୍ଟ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅକ୍ଷୟ ଆଉ କ'ଣ ପ୍ରତିକ୍ରିୟା ଆସୁଛି? ନିଜେ ଆଇନ ମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ମଧ୍ୟ କରିବେ, ଆପଣଙ୍କ ମାଧ୍ୟମ ସମ୍ମୁଖକୁ ଆସିଯିବ, କିନ୍ତୁ ସରକାର ଯେଉଁ ଟିମ୍ ଗଠନ କରିଛନ୍ତି ତାହାକୁ ଆମେ ସ୍ୱାଗତ ମଧ୍ୟ କରୁଛୁ। ସମସ୍ତ ସେବାୟତ ଭାଇ, ଦୈତାପତି ଭାଇ, 4.5 କୋଟି ଓଡ଼ିଆ ଆଉ ବିଶ୍ୱବାସୀ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ବିଗତ ଦିନରେ ଯେଉଁ ସରକାର ଥିଲେ ସେ ପ୍ରତିଶ୍ରୁତି ଦେଇ ମଧ୍ୟ ପ୍ରତିଶ୍ରୁତିକୁ ପାଳନ କରିପାରିନଥିଲେ। ନିଜେ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରତ୍ନଭଣ୍ଡାରକୁ ଖୋଲି 4.5 କୋଟି ଓଡ଼ିଆ ଭକ୍ତ ସମାଜର ସମ୍ମୁଖକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ସଫଳ ହେବ। ଯେଉଁ 14 ତାରିଖରେ ଖୋଲିବାର କୁହାଯାଉଛି, ସରକାର ଚାହିଁଲେ ସମସ୍ତ ଟିମ୍ ଆଉ ସମସ୍ତ ସେବାୟତ ଭାଇମାନଙ୍କୁ ନେଇ ଆଲୋଚନା କରି ଏ କାର୍ଯ୍ୟକୁ ମଧ୍ୟ ସଫଳ କରିବେ। ନିଶ୍ଚିତ ଭାବରେ ଅକ୍ଷୟ ଆମେ କହିପାରିବା ଏ କାର୍ଯ୍ୟକ୍ରମ କିଭଳି ସଫଳ ହୋଇପାରିବ ତା ଉପରେ ସମସ୍ତଙ୍କ ଦୃଷ୍ଟି ଦିଆଯାଉଛି। ଦରକାର ପଡ଼ିଲେ ଏସ୍ଓପିରେ କିଛିଟା ପରିବର୍ତ୍ତନ କରାଯାଇପାରେ। ଅଜେଶ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଅଜେଶ, ଏସ୍ଓପିରେ କିଛିଟା ପରିବର୍ତ୍ତନ କଥା କୁହାଯାଉଛି ଯେ ପରିବର୍ତ୍ତନ ଦରକାର ପଡ଼ିଲେ ଆବଶ୍ୟକ ତା ରହିଥିଲେ ପରିବର୍ତ୍ତନ କରାଯିବ। ଏସ୍ଓପିରେ ଯଦି ଆମେ ଦେଖିବା କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯିବ ଯଦି ପରିବର୍ତ୍ତନର ଆବଶ୍ୟକତା ପଡ଼େ? ଦେଖନ୍ତୁ, ଯେତେବେଳେ କି ଯାଞ୍ଚ କମିଟି ଯେଉଁ ସୁପାରିଶ କଲା ତାକୁ ପରିଚାଳନା କମିଟି ମୋହର ମାରିଲା, କିନ୍ତୁ ପରିଚାଳନା କମିଟି ଦେଖିବେ ସୁପାରିଶ ମଧ୍ୟ ପଠାଇଛି ଆଇନ ବିଭାଗକୁ ବା ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ମଧ୍ୟ ପଠାଇଛି। ଏସ୍ଓପି ଯେଉଁ ପଠାଯାଇଛି ସେ ଏସ୍ଓପିରେ କ'ଣ ରହିଛି ତା ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହୋଇନାହିଁ, କିନ୍ତୁ ଯାହା ମଧ୍ୟ କୁହାଯାଉଛି, ଯାହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଏସ୍ଓପିରେ ବିଶେଷତଃ ଧ୍ୟାନ ଦିଆଯାଇଥାଏ। ଆପଣ ଦେଖିବେ ଯେଉଁ ରତ୍ନଭଣ୍ଡାର ଖୋଲିବ, ଯେଉଁ 14 ତାରିଖ କଥା କୁହାଯାଉଛି, ଯଦି ଖୋଲିବ ତା'ର ପୁରା ପ୍ରକ୍ରିୟା ମଧ୍ୟ ରହିବ, ଅର୍ଥାତ୍ କିଭଳି ଖୋଲିବ, କେଉଁ କେଉଁମାନେ ରହିବେ, କେମିତି ଗଣତି ମଣିତି ହେବ, ଯେଉଁ ଅଳଙ୍କାର କେଉଁଠି ରହିବ, ଏ ତମାମ ପ୍ରକ୍ରିୟା ମଧ୍ୟ ଏସ୍ଓପିରେ ମଧ୍ୟ ରହିଥିବ। ଏ ସଂକ୍ରାନ୍ତରେ ମଧ୍ୟ ପରିଚାଳନା କମିଟି ଯେଉଁ ଏସ୍ଓପି ଆସିଥିବ, ଯେଉଁ ଆଇନ ବିଭାଗ ଯେଉଁ ଏସ୍ଓପି ହସ୍ତଗତ ହେବ ସେଥିରେ ମଧ୍ୟ ଏ ଦିଗ ପ୍ରତି ଧ୍ୟାନ ଯାଇଥିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେହେତୁ ସାର୍ବଜନୀନ ହୋଇନାହିଁ ଏସ୍ଓପି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନାହିଁ କ'ଣ କ'ଣ ରହିଛି ଏସ୍ଓପିରେ, ଆଜି ଯେହେତୁ ଆଇନ ବିଭାଗ ପାଖରେ ଯେତେବେଳେ ପହଞ୍ଚିବା ପରେ ତାକୁ ମଧ୍ୟ ତର୍ଜମା କରିବ ବିଭାଗ, ତେଣୁ କୁହାଯାଉଛି ଏ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଥାଇପାରେ। ଯେହେତୁ ପୂର୍ବରୁ ଆପଣ ଦେଖିବେ ଖୋଲିବା ସମୟରେ ଯେଉଁ କିଛି ବିଭ୍ରାଟ ହୋଇଥିଲା ଖୋଲିବା ନେଇ, ଯେଉଁ ନିଷ୍ପତ୍ତି ହୋଇଥିଲା ପୂର୍ବ ସରକାରରେ, ତେଣୁ ଏଥିରେ ସେଭଳି କୌଣସି ଅସୁବିଧା ନ ହେବ। ଗୋଟେପଟେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି, ଅନ୍ୟପଟେ ରଥଯାତ୍ରାରେ ଠାକୁରଙ୍କ ନୀତିକାନ୍ତି ମଧ୍ୟ ଚାଲିଛି, ତେଣୁ 2ଟି ଗୋଟେ ବଡ଼ ଆହ୍ୱାନପୂର୍ଣ୍ଣ ବହୁତ ଚ୍ୟାଲେଞ୍ଜ ମଧ୍ୟ ରହୁଛି ସରକାରଙ୍କ ପାଇଁ। ଏଭଳି ସ୍ଥିତିରେ 2ଟି ପ୍ରକ୍ରିୟାକୁ ସରକାରଙ୍କ ଠାକୁରଙ୍କ ନୀତିକାନ୍ତି, ଅନ୍ୟପଟେ ଦେଖିବେ ରତ୍ନଭଣ୍ଡାର ଖୋଲିବା ନେଇ, ତେଣୁ 2ଟାକୁ ମିଶାଇ ଯେଭଳି କୌଣସି ଅସୁବିଧା ନ ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଯଦି ଏସ୍ଓପିରେ ସେଭଳି କିଛି ଆବଶ୍ୟକ ପଡ଼େ ସେ ସଂକ୍ରାନ୍ତରେ ଗୋଟେ କଥା ମଧ୍ୟ ଦେଖିବା ଆ ଭିତରେ, ଆମେ ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି କରାଯିବ, ରତ୍ନଭଣ୍ଡାର ଖୋଲିବ ଭିତରେ ରତ୍ନଭଣ୍ଡାର, ସେ ସମୟରେ ଭକ୍ତମାନଙ୍କର ଦର୍ଶନ ମଧ୍ୟ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ। କାରଣ ଭକ୍ତ ଆସିବେ ଏବଂ ରତ୍ନଭଣ୍ଡାରର ଭିତରର ଗଣତି ମଣତି କରାଯିବା, କେତେ ଅଳଙ୍କାର ରହିଛି ତାହା ମଧ୍ୟ ସ୍ୱଳ୍ପ କାମ ନୁହେଁ, ବହୁତ ଲମ୍ବା ପ୍ରକ୍ରିୟା ଏ କାମ ଚାଲିବ। ତେଣୁ ତା ଭିତରେ ଶୃଙ୍ଖଳିତ ଭକ୍ତଙ୍କର ଦର୍ଶନ ନୀତିକାନ୍ତି ଶୃଙ୍ଖଳିତ କରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଅଜେଶ, ଦେଖନ୍ତୁ, ଯେତେବେଳେ ମନ୍ଦିରରେ ଠାକୁର ନାହାନ୍ତି, ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ କଲେ ଯେଉଁଦିନ କି ପୁରୁଣା କମିଟି ଭଙ୍ଗ ହେଲା ଏବଂ 16 ଜଣିଆ କମିଟି ମଧ୍ୟ ଗଠନ ହେଲା, ଏବଂ ସେହିଦିନ ହିଁ ମନ୍ତ୍ରୀ ସ୍ପଷ୍ଟ କରିଥିଲେ କି ଠାକୁର ଯେତେବେଳେ ମନ୍ଦିରରେ ନଥିବେ ଏବଂ ଯେତେବେଳେ କି ଗୁଣ୍ଡିଚା ମନ୍ଦିର ଥିବେ ସେହି ସମୟରେ ମଧ୍ୟ ଖୋଲାଯିବ, ଅର୍ଥାତ୍ ଯେତେବେଳେ ଜନ୍ମବେଦୀକୁ ଯାଇଛନ୍ତି ଠାକୁର ସେହି ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯିବ, କାରଣ ସେତେବେଳେ ସେଭଳି କୌଣସି ଅସୁବିଧା ନ ହେବ।
କିନ୍ତୁ ଯେହେତୁ ଯେଉଁ ସେବାୟତ ମାନେ ରହିବେ ଗୋଟେ ପଟେ ଠାକୁରଙ୍କ ନୀତିକାନ୍ତି ରହିବ, ଯେହେତୁ ପୁରୀରେ ସବୁ କିଛି ହେଉଛି, ମନ୍ଦିରରେ ଦେଖିବେ ଯେହେତୁ ଠାକୁର ଯେତେବେଳେ ମନ୍ଦିରରେ ନାହାନ୍ତି, ତେଣୁ ତା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ ଯେ ଭକ୍ତମାନଙ୍କୁ ସମ୍ଭାଳିବା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଖୋଲିବା ତାର ଯେଉଁ ପ୍ରକ୍ରିୟା ରହିବ ତା ମଧ୍ୟ ଗୋଟେ ଚ୍ୟାଲେଞ୍ଜ, ତାକୁ କିଭଳି ଶୃଙ୍ଖଳିତ ଭାବେ ହେବ, ଅର୍ଥାତ୍ ଗଣତି ମଣତିରେ ସେଭଳି କୌଣସି ତ୍ରୁଟି ନ ହେବ, ରତ୍ନଭଣ୍ଡା ସଠିକ୍ ଭାବେ ସେମାନେ ଯିବେ, ଭିତରକୁ ଯେଉଁମାନେ ଯିବେ ସଠିକ୍ ଭାବେ ଯିବେ, ସେମାନେ ଠିକ୍ ଭାବେ ତାକୁ ଯାଞ୍ଚ କରିବେ, କାରଣ ଗୋଟେ ପଟେ ଯାଞ୍ଚ ରହିବ ଗୋଟେ ପଟେ ଗଣତି ମଧ୍ୟ ଗଣତି ମଣତି କରାଯିବ, ତେଣୁ ଏଭଳି ସ୍ଥିତିରେ ତା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ। କିନ୍ତୁ ଯେହେତୁ ଠାକୁରଙ୍କ ନୀତିକାନ୍ତି ଠାକୁର ଯେତେବେଳେ ମନ୍ଦିରରେ ବର୍ତ୍ତମାନ ନାହାନ୍ତି, ତେଣୁ ନୀତିକାନ୍ତି ମଧ୍ୟ ସମାନ ଭାବେ ଅନୁରୂପ ଭାବେ ହେବା ଦରକାର, ନୀତିକାନ୍ତିରେ ସେଭଳି କୌଣସି ବିଭ୍ରାଟ ନ ଆସିବା ଦରକାର। ଯେହେତୁ ନିକଟରେ ଦେଖିବେ ପହଣ୍ଡି ବେଳେ ଯେଉଁ ଅଘଟନ ଘଟିଛି ତାକୁ ମଧ୍ୟ ନେଇ ସରକାର ମଧ୍ୟ ଟିକେ ଚିନ୍ତାରେ ମଧ୍ୟ ରହିଛନ୍ତି, ଏଭଳି ସ୍ଥିତିରେ ତାକୁ ନେଇ ଏକ ପ୍ରକାର ଗୋଟେ ତର୍ଜମା ମଧ୍ୟ ଚାଲିଛି, ୟାର ଭିତରେ ସବୁ କିଛି ଚ୍ୟାଲେଞ୍ଜ ଯେତେବେଳେ ରହୁଛି, ତେଣୁ ସରକାର ମଧ୍ୟ କୌଣସି ରିସ୍କ ନ ନେଇ ହୁଏତ ଏ ସବୁ ଦିଗକୁ ବିଚାର କରି କିଛି ନିଷ୍ପତ୍ତି ମଧ୍ୟ ନେବେ, କିନ୍ତୁ ସବୁ କିଛି ନିର୍ଭର କରୁଛି ଆଜି ଯେତେବେଳେ ଏସ୍ଓପି ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚିବ, ଏସ୍ଓପି ସରକାର ଦେଖିଲା ପରେ ଏ ତର୍ଜମା କରିବା ପରେ ହୁଏତ ଏନେଇ ସରକାର ବିଧିବଦ୍ଧ ଭାବେ କୌଣସି ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିବେ। କିନ୍ତୁ ଯେହେତୁ ସବୁଠୁ ଯେଉଁ ବଡ଼ ସୂଚନା ଥିଲା, ଯେଉଁ 14 ତାରିଖକୁ ଯାଞ୍ଚ କମିଟି ରତ୍ନଭଣ୍ଡା ଯାଞ୍ଚ କମିଟି ସ୍ଥିର କରିଥିଲା, ତାକୁ ପରିଚାଳନା କମିଟି ମଧ୍ୟ ସୁପାରିଶ କଲା, ମୋହର ମାରିଲା ଏବଂ ସରକାରଙ୍କ ନିକଟକୁ ପଠାଇଲା। ସରକାରଙ୍କ ପାଖରେ ଯେହେତୁ ସବୁକିଛି ନିଷ୍ପତ୍ତି ଅଟକି ଥିଲା ଯେ 14 ତାରିଖ ଖୋଲିବ ନା ନାହିଁ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସଂକ୍ରାନ୍ତରେ ଯେତେବେଳେ ମନ୍ତ୍ରୀ କହିଛନ୍ତି ତାରିଖ ସମାନ, କିନ୍ତୁ ଏସ୍ଓପିକୁ କିଛିଟା ପରିବର୍ତ୍ତନ ଦରକାର ପଡ଼ିଲେ ବା ଆବଶ୍ୟକତା ରହିଥିଲେ ଏସ୍ଓପିରେ କିଛିଟା ପରିବର୍ତ୍ତନ ହୋଇପାରେ ନିଶ୍ଚିନ୍ତ। ଅଜେଶ, ମୁଁ ଆପଣ ଟିକେ ଅଟକେଇବେ, ଅକ୍ଷୟ ମଧ୍ୟ ଆମ ସହିତ ରହିଛନ୍ତି ଲଗାତାର ଭାବରେ ପୁରୀରୁ। ଅକ୍ଷୟ, ଯଦି ଆମେ ଦେଖିବା ଯାହା କିଛି ସମୟ ପୂର୍ବରୁ ଆପଣ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କହୁଥିଲେ ଯେ ଲଗାତାର ଭାବରେ କିଛିଟା ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି, ଦରକାର ପଡ଼ିଲେ ଏସ୍ଓପିରେ କିଛିଟା ପରିବର୍ତ୍ତନ କରାଯିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନୀତିକାନ୍ତିରେ ଯେମିତି କୌଣସି ବିଭ୍ରାଟ ନ ହେବ ତା ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ। ଆଉ କ'ଣ ଅପଡେଟ୍ ଆସୁଛି, କାହା ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅନୁଭବ କରୁଛନ୍ତି ସେବାୟତମାନେ? ନିଶ୍ଚିତ ଭାବେ ଦେଖନ୍ତୁ, ଆମ ଯେଉଁ ଭବାନ ଦାସପତ୍ର ମଧ୍ୟ ପୂର୍ବରୁ କହୁଥିଲେ, ଏବେ ମଧ୍ୟ ଅଛନ୍ତି ଭବନ, ଯେମିତି କହିଲେ କି ଯେଉଁ ଏସ୍ଓପି କରାଯାଇଛି, ଏସ୍ଓପି ତ ଆଲୋଚନା କରାଯାଇଛି, କିନ୍ତୁ ଆପଣ କହୁଥିଲେ କି ସେବାୟତଙ୍କ ସହ ଆଲୋଚନା କରିବା କଥା, କାରଣ ଯଦି ଏଇ ବ୍ୟବସ୍ଥାଟା କଣ୍ଟିନ୍ୟୁଟି ରହେ ତେବେ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟିଏ ପଟେ ସେ କାମ କରାଯିବ, ତା ସହିତ ମରାମତି କରାଯିବ, ତା ସହିତ ଭକ୍ତ ଦର୍ଶନ ନେବ, ସେ କଣ୍ଟିନ୍ୟୁଟି ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? ଦେଖନ୍ତୁ, ମୁଁ ତ ସବୁ କହିବି, ସବୁ ଶ୍ରେୟ ମହାପ୍ରଭୁଙ୍କ ଶ୍ରୀଚରଣରେ, ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିକି ଯେଉଁ ପ୍ରତିଶ୍ରୁତି ନୂଆ ସରକାର ଦେଇଥିଲେ ସେ ତାଙ୍କ କାର୍ଯ୍ୟ କରିବେ, ଆମର ବିଶ୍ୱାସ ଅଛି ସରକାରଙ୍କ ଉପରେ ଯେ ଭକ୍ତ ଆଉ ଭଗବାନଙ୍କର ଯେଉଁ ଦର୍ଶନର ବ୍ୟବସ୍ଥା ତାହା ଉପେକ୍ଷିତ ହେବନି, ଦର୍ଶନର ବ୍ୟବସ୍ଥା କଣ୍ଟିନ୍ୟୁ ରହିବ ଆଉ ଚାଲିବ। ଭଣ୍ଡାର ଘରର ଯେଉଁ ରତ୍ନଭଣ୍ଡାରର ଯାଞ୍ଚ ବ୍ୟବସ୍ଥା ତା ମଧ୍ୟ ତା ବାଟରେ ଚାଲିବ, କେଉଁଠି ପାଣି ପାଣି ଗଳୁଛି ତାର ସାହୁ ରହିଛନ୍ତି ସଦସ୍ୟ ରତ୍ନଭଣ୍ଡାର କମିଟିର। ସୀତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍18 ଓଡ଼ିଆକୁ। ଯେଉଁଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ନିଶ୍ଚିନ୍ତ, 14 ତାରିଖରେ ପ୍ରାୟ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ଆବଶ୍ୟକତା ଥିଲେ ଏସ୍ଓପିର କିଛିଟା ପରିବର୍ତ୍ତନ କରାଯାଇପାରେ ବୋଲି ଆଇନ ମନ୍ତ୍ରୀ ଆଜି କହିଛନ୍ତି, ଆପଣଙ୍କର ମତ କ'ଣ? ଦରକାର ଅନୁସାରେ ଏବଂ ପରିସ୍ଥିତିକୁ ଦେଖିକିରି ଯୋଉ ଏସ୍ଓପି ତିଆରି କରିଛି, ଏଟା ଦିଜ୍ ଆର୍ ଅଲ୍ ସବଜେକ୍ଟ ଟୁ ଚେଞ୍ଜେସ୍, କାରଣ ସରକାର ନିଶ୍ଚୟ ବେଟର ପୋଜିସନରେ ଥିବେ ଯଦି ରିଏଲାଇଜ୍ କରିବେ ଯେ ଏଇ ଏସ୍ଓପି ରେ କିଛି ପରିବର୍ତ୍ତନ ଦରକାର, ତାଙ୍କର କ୍ଷମତା ଅଛି ଏବଂ ସେ ମଧ୍ୟ କରିବେ ଏବଂ ତାଙ୍କ ରେସ୍ପନ୍ସିବିଲିଟି ମଧ୍ୟ ରହୁଛି, ତେଣୁ ଏଇ ଯୋଉ ଏସ୍ଓପି ଅଛି ଏଇ ଏସ୍ଓପି ସବୁ ଦିଗକୁ ଦେଖାଯାଇ ସବୁ ପରିସ୍ଥିତିକୁ ଆଖି ଆଗରେ ରଖିକି ସୁପାରିଶ କରାଯାଇଛି ଏବଂ ଏଇ ଯୋଉ ଏସ୍ଓପି ତିଆରି ହେଇଛି ସରକାର ଚାହିଁଲେ ଫର୍ ବେଟର କନ୍ଭିନିଏନ୍ସ ବା କୌଣସି ଇମ୍ପ୍ରୁଭମେଣ୍ଟ ଦରକାର ପଡ଼ିଲେ ଏସ୍ଓପିରେ ପରିବର୍ତ୍ତନ କରିପାରିବେ, ଏଇଟା ଏଇଟା ନିଶ୍ଚୟ ସ୍ୱାଗତ କରାଯିବ। କିନ୍ତୁ ଆମେ ଯେତିକି ଦିଗ ଯେତିକି ତୀକ୍ଷ୍ଣ ଦୃଷ୍ଟିରେ ଏସବୁ ଜିନିଷକୁ ଡିସ୍କସନ କରିଛୁ, ଏ 16 ଜଣିଆ କମିଟି, 4 ଜଣ ଇନଭାଇଟି, ଆପଣ ଯୋଉଥିରେ ଚିଫ୍ ଆଡମିନିଷ୍ଟ୍ରେଟର ଠୁ ଆରମ୍ଭ କରି ଯୋଉ ଜଷ୍ଟିସ ରଥ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ସମସ୍ତେ, ଏବଂ ସେବାୟତ ମାନଙ୍କ ଭିଉଜ, କାରଣ ଦେଖନ୍ତୁ ମନ୍ଦିର ଭିତରେ ଏକ୍ସପର୍ଟ ହେଇଯାଉଛି ସେବାୟତ ଭାଇମାନଙ୍କର, ଆମର ଦାୟିତ୍ୱ ଥିଲା ଯେ କିଭଳି ଭାବରେ ଗଣତି ମଣତି ଠିକ୍ ଭାବରେ ହବ
ଏବଂ ସେଥିରେ କୌଣସି କମ୍ପ୍ରୋମାଇଜ୍ କରାଯିବନି, ସେଥିପାଇଁ ଯାହା ଯାହା ଦରକାର ସେଗୁଡିକ ଅଛି। କିନ୍ତୁ ନୀତିକାନ୍ତି ବା ଯୋଉ ଅନ୍ୟାନ୍ୟ ଜିନିଷ ଗୁଡିକ ଅଛି ସେଥିରେ ରେକର୍ଡ ଅଫ୍ ରାଇଟ୍ କୁ ଆଖି ଆଗରେ ରଖି ଏବଂ ଯୋଉ ସେବାତ ଭାଇମାନଙ୍କର ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଜ୍ଞାନକୁ ଏବଂ ତାଙ୍କର ସଜେସନ କୁ ନେଇକି ଏଇ ଯୋଉ ଏସ୍ଓପି ତିଆରି ହେଇଛି। ତେଣୁ ଆମେ ଯଦି ପ୍ରଶ୍ନ ଉଠୁଛି ବା ମନରେ ଜିଜ୍ଞାସା ସୃଷ୍ଟି ହୁଏ ଯେ ଯେତେବେଳେ ରତ୍ନଭଣ୍ଡାର ଭିତର ଖୋଲାଯିବ ସେ ସମୟରେ ଗୋଟିଏ ସମୟରେ ରତ୍ନଭଣ୍ଡାରର ଅଳଙ୍କାରର ତାଲିକା କେତେ ରହିଛି, କେଉଁଭଳି ପରିସ୍ଥିତିରେ ଅଛି ରତ୍ନଭଣ୍ଡାର, କେଉଁ ଅବସ୍ଥାରେ ଅଛି ତାର ଯାଞ୍ଚ କରାଯିବ, ଅସ୍ଥାୟୀ ଭଣ୍ଡାର କେଉଁଠି କରାଯିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନୀତିକାନ୍ତି ଶୃଙ୍ଖଳିତ ରହିବ, ମନ୍ଦିରର ତମାମ ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି ତାହା ଠିକ୍ ଢଙ୍ଗରେ କରାଯିବ କେମିତି, ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ସେ ସମୟରେ, ତାକୁ କେମିତି ସବୁ ପାଳନ କରାଯିବ। ଦେଖନ୍ତୁ ଆପଣ ଯେମିତି କହିଲେ ଏଇ ଜିନିଷ ନୀତିଦିନିଆ ଜିନିଷ ନୁହେଁ, ଏଇ ଜିନିଷଟି ଅତି ସହଜ ନୁହେଁ ଏବଂ ସେଇଥିପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଚ୍ୟାଲେଞ୍ଜ କୁ ଓଭରକମ୍ କରିବା ପାଇଁ ସବୁ ପ୍ରକାର ଏସ୍ଓପି ରେ ପ୍ରୋଭିଜନ ଅଛି ଏବଂ ଯେହେତୁ ଆପଣ ଦେଖନ୍ତୁ ଏଇଟା ଏତେ ବଡ଼ ଜିନିଷ ଯେ ଆକୁ ବିଭିନ୍ନ ଷ୍ଟେଜରେ ଏଗୁଡିକ ସ୍କ୍ରୁଟିନି ହଉଛି ଏବଂ ଫାଇନାଲି ସରକାର ଏବଂ ସରକାରୀ ଅଫିସର ଯୋଉମାନେ ଉଚ୍ଚପଦସ୍ଥ ଅଫିସର ଅଛନ୍ତି ସେମାନେ ଆକୁ ମଧ୍ୟ ତର୍ଜମା କରିବେ ଏବଂ ସେମାନେ ତାଙ୍କ ଏକ୍ସପିରିଏନ୍ସ ରୁ ଦେଖିବେ ଯେ ଏଥିରେ ଆଉ କିଛି ଆମେଣ୍ଡମେଣ୍ଟ ଦରକାର କି। ତେବେ ଆପଣ ଯେମିତି କହିଲେ ଯେ ନୀତିକାନ୍ତି ଏବଂ ଭକ୍ତମାନଙ୍କର ଯେମିତି କାର୍ଯ୍ୟରେ ବା ଦର୍ଶନରେ କୌଣସି ବ୍ୟାଘାତ ହେବନି ଏବଂ ନୀତିକାନ୍ତିରେ କୌଣସି ପ୍ରକାର ବ୍ୟାଘାତ ହେବନି ତାକୁ ପ୍ରାୟୋରିଟି ଦିଆଯାଉଛି। ସେ ତା ମାନେ ହଉଛି ଯେ ଯଦି କୌଣସି ସମୟରେ କ୍ଲାସ ହେଲା ସେତେବେଳେ ଏଇ ନୀତିକାନ୍ତି ଏବଂ ଭକ୍ତମାନେ ପ୍ରାୟୋରିଟି ପାଇବେ, ହୁଏତ ସେଇ ସମୟରେ କିଛି ସମୟ ପାଇଁ କାମ ଅଟକି ପାରେ କିନ୍ତୁ ଏଇ ଦୁଇଟି ଜିନିଷକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ଏଇ ସମୟରେ ଯେମିତି ମୁଁ ଆଗରୁ ମଧ୍ୟ କହିଛି ଯେ କୌଣସି ପ୍ରକାର କମ୍ପ୍ରୋମାଇଜ୍ କରାଯିବନି କାରଣ ସମସ୍ତେ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି କେବେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ଭିତର ସ୍ଥିତି କ'ଣ ରହିଛି, ଆଜ୍ଞା ଯେଉଁଭଳି ଭାବରେ ଅଳଙ୍କାର ଗୁଡ଼ିକ କେଉଁଭଳି ଅବସ୍ଥାରେ ରହିଛି ତାର ଯାଞ୍ଚ କମିଟି କେଉଁଭଳି ସ୍ଥିତି ରହିଛି ସେ ସମ୍ପର୍କରେ ସମସ୍ତେ ଜାଣିବା ପାଇଁ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସହିତ ରାଜୀବ ସାହୁ ରହିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ 16 ଜଣିଆ କମିଟି ଗଠନ କରାଯାଇଛି, କମିଟିର ସଦସ୍ୟ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆମ ସହିତ ପୁରୀ ଅକ୍ଷୟ ଏବଂ ଅଜେଶ ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।